ସାର୍, ଟିକେ ପରିଚୟ ରଖିବେ। ବର୍ତ୍ତମାନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସବୁଠୁ ଏକ ନିଆରା ନିର୍ବାଚନ ମଣ୍ଡଳୀ। ଆପଣ ଜାଣିଥିବେ, ବର୍ତ୍ତମାନ ବିଜୁ ଜନତା ଦଳର ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଘୋଷଣା କଲେ, ସଞ୍ଜୟଙ୍କ ବଦଳି ଉମା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବେ ଏବଂ ଉମା ମଧ୍ୟ ତାଙ୍କର ପତିଆରା ଦେଖାଇ ସାରିଲେଣି। ତ ଏହି ପରିପ୍ରେକ୍ଷୀରେ ଆଉ ଗୋଟିଏ ଦଳ ମଧ୍ୟ ବିଜେପିର ଏବେ ବି ସୁଦ୍ଧା ନିଷ୍ପତ୍ତି ହେଇପାରୁନି, ପ୍ରାର୍ଥୀ କିଏ ହେବ ବୋଲି ଘୋଷଣା ହେଇନି। ତ ଏ ପରିପ୍ରେକ୍ଷୀରେ ଆପଣ କିଭଳି ଦେଖି ବ୍ରହ୍ମଗିରି ଉମାଙ୍କୁ ନେଇ ବିଜୁ ଜନତା ଦଳର ବୁଦ୍ଧିଜୀବୀ ହିସାବରେ ଆପଣ କ'ଣ ମତାମତ ରଖିବେ? ଆଜ୍ଞା ଦେଖନ୍ତୁ, ମୁଁ ଲଳିତ କିଶୋର ମହାପାତ୍ର, ବାସ୍ତୁବିତ୍। ମୋର କହିବାର କଥା ହେଲା, ବ୍ରହ୍ମଗିରି ଏକ ପୁଣ୍ୟଭୂମି। ଏଠି ଅନେକ ବଡ଼ ବଡ଼ ରାଜନେତାମାନେ ନିର୍ବାଚିତ ହେଇ କେତେ ଜଣଙ୍କର ମଧ୍ୟ ଦେହାନ୍ତ ହେଇଛି। ଗଙ୍ଗାଧର ପ୍ରଧାନ ହୁଅନ୍ତୁ, ଲୁଲୁ ମହାପାତ୍ର ହୁଅନ୍ତୁ, ଅଜୟ କୁମାର ଜେନା ହୁଅନ୍ତୁ। ଆଜି ବ୍ରହ୍ମଗିରିର ପାଣିପାଗ ସେତେଟା ଭଲ ନାହିଁ, କାରଣ ବ୍ରହ୍ମଗିରି ମୁଣ୍ଡ ଉପରେ ଗୋଟେ ଅନ୍ୟ ଏକ ପ୍ରାର୍ଥୀ ଲଦି ଦିଆଯାଇଛି, ଯାହାକୁ ବ୍ରହ୍ମଗିରିବାସୀ କେତେ ଦୂର ଗ୍ରହଣ କରୁଛନ୍ତି ସେ କଥା ସମୟ ସାପେକ୍ଷ। ବିଜେପି ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛି, ଉପାସନାଙ୍କୁ ଟିକେଟ୍ ଦେବ ନା ବେବି ମହାପାତ୍ରଙ୍କୁ ଟିକେଟ୍ ଦେବ ନା ଆପଣଙ୍କର ଅଲ୍ ଇଣ୍ଡିଆ କାନାଡ଼ା ବ୍ୟାଙ୍କର ସିଓ ଦିବାକର ପ୍ରସାଦ ହରିଚନ୍ଦନଙ୍କୁ ଟିକେଟ୍ ଦେବ, ତାହା ଏକ ସମୟ ସାପେକ୍ଷ। ତ ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳର ଉମାକାନ୍ତ ସାମନ୍ତରାୟ ବର୍ତ୍ତମାନ ନିର୍ବାଚନ ଲଢ଼ିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ସରିଛି। ତ ଏ ପରିପ୍ରେକ୍ଷୀରେ ବ୍ରହ୍ମଗିରି ଲୋକ କେତେ ଗ୍ରହଣ କରିବେ ବିଜୁ ଜନତା ଦଳର ଉମାକାନ୍ତ ସାମନ୍ତରାୟ? ସେ କଥା ଆମଠୁ ଆପଣ ବେଶ ଅଧିକ ଜାଣିଛନ୍ତି। ଯେହେତୁ ସଞ୍ଜୟ ବାବୁ ଥିଲେ ଏଠାରେ ନିଶ୍ଚିତ ଭାବରେ ଏକ ବିଗ୍ ଫାଇଟ୍ ଦେଖିଥାନ୍ତା ବ୍ରହ୍ମଗିରି। ତେଣୁ ସଞ୍ଜୟ ବାବୁ ଯେତେବେଳେ ବ୍ରହ୍ମଗିରିକି ଛାଡ଼ିକି ସତ୍ୟବାଦୀକି ଯାଉଛନ୍ତି, ପୁଣି ସତ୍ୟବାଦୀର ଏକ ପୁଅକୁ ବ୍ରହ୍ମଗିରିରେ ଆପଣଙ୍କର ବ୍ରହ୍ମଗିରି ଆସନ ପାଇଁ ଲଦି ଦିଆଯାଉଛି, ମୋତେ ଏତେଟା ଲାଗୁନାହିଁ ଯେ ବ୍ରହ୍ମଗିରିବାସୀ ଉମାକାନ୍ତ ସାମନ୍ତରାୟକୁ ସହଜରେ ଗ୍ରହଣ କରିପାରିବେ ବୋଲି। ନାଇଁ, ବିଜୁ ଜନତା ଦଳ ବର୍ତ୍ତମାନ ନିଷ୍ପତ୍ତି କଲାନି। ବ୍ରହ୍ମଗିରିରେ ଆଉ ଅନେକ ଲୋକ ଥିଲେ, ଯେତେବେଳେ ରମେଶ ଚନ୍ଦ୍ର ପ୍ରଧାନ ଏକ ବିଶାଳ ମଧ୍ୟ, ସିଏ ବି ମଧ୍ୟ ଏକ ବିଶାଳ ଅନୁଦାନ ତିଆରି କରିଥିଲେ, ଜନସାଧାରଣ ଥିଲେ। ତ ଏଠି ରମେଶ ଚନ୍ଦ୍ର ପ୍ରଧାନକୁ କାହିଁକି ବିଜୁ ଜନତା ଦଳ ଚଏସ୍ କଲାନି କିମ୍ବା ରମେଶ ଚନ୍ଦ୍ର ପ୍ରଧାନ କାହିଁକି ଆଗାମୀ ଦିନରେ ଠିଆ ହେବା ପାଇଁ ନିଷ୍ପତ୍ତି ନେଲେନି? ଦଳର ସେଇଟା ହେଉଛି ଏକ ଦଳୀୟ ବ୍ୟାପାର। ରମେଶ ଚନ୍ଦ୍ର ପ୍ରଧାନ ତାଙ୍କର ଏକ ସମାନ୍ତରାଳ ସଂଗଠନ ଚଲେଇଛନ୍ତି, ଯାହା ମଧ୍ୟ ଏବେ ତାଙ୍କ ପାଖରେ ପ୍ରାୟ 20ରୁ 25 ହଜାର ଭୋଟ ତାଙ୍କ ପାଖରେ ଏବେ ମଧ୍ୟ ଅଛି। ସେ ମଧ୍ୟ ଓହରି ନାହାନ୍ତି, ସେ ଏପର୍ଯ୍ୟନ୍ତ ଓହରି ନାହାନ୍ତି। ତାଙ୍କର ଯେଉଁ ବନ୍ଧୁ ଅଛନ୍ତି, ତାର ଯେଉଁ ଶୁଭେଚ୍ଛୁ ଅଛନ୍ତି, ଯେଉଁ ତାଙ୍କର ରମେଶ ଚନ୍ଦ୍ର ପ୍ରଧାନ 2024 ନିର୍ବାଚନରେ ଯଦି ବ୍ରହ୍ମଗିରି ମଇଦାନକୁ ଓହ୍ଲାନ୍ତି, ତାହେଲେ ରମେଶ ପ୍ରଧାନ ଏକ ନିର୍ଣ୍ଣାୟକ ମୋଡ଼ ନେଇପାରନ୍ତି।